ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା କର୍କଟ ରାଶି ଉପରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଦେଖିଥିବା କିଛି ସ୍ୱପ୍ନ ଆଶାକୁ ପୂରଣ କରିବେ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହେବ ଏବଂ ଭାଗ୍ୟ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ ଅଧିକ କରିବେ। ଅଚାନକ ଘଟଣା ଦୁର୍ଘଟଣା ମଧ୍ୟ ସାମ୍ନା କରି ବିଚଳିତ ରହିବେ। ଆୟ ତୁଳନାରେ ବ୍ୟୟ କମ୍ କରିବେ। ସମାଜ ସେବାରେ ଇଚ୍ଛା ବଢ଼ିବ। ଅନ୍ୟକୁ ଦାନ ଧର୍ମ କରି ମଧ୍ୟ ଆତ୍ମସନ୍ତୋଷ ଲାଭ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଉତ୍ତମ ନିର୍ଣ୍ଣୟ କାରଣରୁ ବଡ଼ ଧରଣର ସମସ୍ୟାରୁ ମୁକ୍ତି ମିଳିବ। ସାନମାନଙ୍କ ସହ ସମ୍ପର୍କରେ ତିକ୍ତତା ବଢ଼ିବ। ଅନ୍ୟକୁ ଦେଇଥିବା ଋଣକୁ ପ୍ରାପ୍ତ କରିବାର ଅବସର ମିଳିବ। ପ୍ରାତଃ ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଦକ୍ଷିଣ ଦିଗକୁ ମଧ୍ୟାହ୍ନ ସମୟରେ ଯାତ୍ରା କରିବା ନିଷେଧ ଏବଂ କିଛି କାର୍ଯ୍ୟରେ ବିଫଳତା କାରଣରୁ ମଧ୍ୟ ଚିନ୍ତିତ ରହିବେ। ବନ୍ଧୁ ସମ୍ପର୍କରେ ମଧୁରତା ଆସିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ବଡ଼ ଧରଣର କ୍ଷତି ମଧ୍ୟ ସହିବେ। ସମ୍ପତ୍ତିର ସୁଖରୁ ବଞ୍ଚିତ ରହିବେ। କୌଣସି ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ କରିପାରନ୍ତି ଏ ସପ୍ତାହରେ। ରକ୍ତ ସମ୍ପର୍କୀୟ ଭାତୃତୁଲ୍ୟ ବ୍ୟକ୍ତିଙ୍କଠାରୁ ବିଶ୍ୱାସଘାତକତାର ଶିକାର ହେବେ। କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। କୌଣସି ଋଣକୁ ପରିଶୋଧ କରିପାରିବେ ଏବଂ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ମାନସିକ ଶାନ୍ତି ଅନୁଭବ କରିବେ ସପ୍ତାହରେ ଏବଂ ପ୍ରତିକାର କରନ୍ତୁ। ଓଂ ଶ୍ରୀ ଅଂ ଦେହି ନମୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ସଂଖ୍ୟା 5। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।